ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଅପଡେଟ୍। ଏହି ଦିନ ଖାତାକୁ ଆସିବ 1000 ଟଙ୍କା। ଆପଣଙ୍କର ଜନଧନ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଜନଧନ ଆକାଉଣ୍ଟଧାରୀମାନଙ୍କୁ ସରକାର ଅନେକ ଲାଭ ଦେଉଛନ୍ତି। ଭାରତ ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଗ୍ରାମ ଓ ସହରରେ ରହୁଥିବା ଲୋକମାନେ ବ୍ୟାଙ୍କିଂ କାର୍ଯ୍ୟକଳାପ ସହିତ ସଂଯୁକ୍ତ ହୋଇପାରିବେ ଏବଂ ସେମାନଙ୍କୁ ସରକାରୀ କାର୍ଯ୍ୟର ସୁବିଧା ପ୍ରଦାନ କରାଯାଇପାରିବ। ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମସ୍ତ ପ୍ରକାରର ଆର୍ଥିକ ସେବା ପାଇପାରିବେ। ଆଜି ଭାରତରେ କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ ଜନଧନ ମାଧ୍ୟମରେ ଆକାଉଣ୍ଟ ଖୋଲିଛନ୍ତି ଓ ସେମାନେ ଜନଧନ ଖାତାର ଲାଭ ମଧ୍ୟ ପାଇପାରିବେ। ନାଗରିକମାନଙ୍କୁ ଏପରି ଅନେକ ସୁବିଧା ଦିଆଯାଉଛି, ଯାହା ଅନ୍ୟ ସାଧାରଣ ଆକାଉଣ୍ଟରେ ଉପଲବ୍ଧ ନାହିଁ। ଜନଧନ ଆକାଉଣ୍ଟକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସାଧାରଣ ନାଗରିକମାନେ ମଧ୍ୟ ବ୍ୟାଙ୍କର ଆର୍ଥିକ ସେବା ସହିତ ସହଯୋଗ କରିପାରିବେ ଓ ସେମାନଙ୍କ କାରବାରକୁ ସହଜରେ କରିପାରିବେ। ଜନଧନ ଆକାଉଣ୍ଟଧାରୀମାନେ 10,000 ଟଙ୍କା ପାଇଛନ୍ତି ଓ ହୁଏ, ତେବେ ବ୍ୟାଙ୍କ ସେମାନଙ୍କ ଆକାଉଣ୍ଟକୁ 2000ରୁ 10,000 ପ୍ରଦାନ କରୁଛି, ଯେଉଁଥିରେ ଚେକ୍ ବୁକ୍, ପାସବୁକ୍, ଆକସ୍ମିକ ବୀମା ସହିତ ଗ୍ରାହକ ବ୍ୟାଙ୍କରୁ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ପାଉଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟରେ ଅନେକ ସୁବିଧା ଉପଲବ୍ଧ। ଯେଉଁମାନଙ୍କ ଆକାଉଣ୍ଟ ଟଙ୍କା ନଥିଲେ ମଧ୍ୟ 10,000 ଟଙ୍କା ପ୍ରତ୍ୟାହାର କରିପାରିବେ। ଏହି ସୁବିଧା ପାରିବେ ଯେତେବେଳେ ଆପଣ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ ଚାହିଁବେ, ଏହି ରାଶି ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ନ୍ୟୁଜ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ ଏବଂ ସେୟାର କରିବେ। ନମସ୍କାର।